ଆପଣ ଜଙ୍ଗଲେ କି କେନ୍ ଘରର କାନ୍ଥି ଦେଖିଥିବେ ମହୁ ଫେଣା, କିନ୍ତୁ ବାକସ ନେ ମହୁମାଛି ଚାଷ କଥା ଜାଣିଛନ୍ କାଁ? ପାଖେ କିଛିଟା ମହୁ ବାକସ ରଖିକରି ଯତନ ଥି ଆର୍ ବୈଜ୍ଞାନିକ ପଦ୍ଧତି ନେ ମହୁ ଚାଷ କରିପାରିଲେ ସେନୁ ବି ବାହାରି ପାରୁଛେ ଅଧିକା ରୋଜଗାରର ବାଟ। ଗଲାଦିନ ମାନଙ୍କୁ ଦେଖବାର୍କେ ମିଳିଛେ ଯେ ବଜାର ନେ ଭେଜାଲ ମହୁ ମିଳୁଥିବାର ଅଭିଯୋଗ ବହୁତ ଥର ସାମ୍ନାକେ ଆସୁଥିବାର ବେଲ୍କେ ଲୋକଙ୍କର ମନ ଫିର୍ଘାଏ ଫିରୁଛେ ମହୁ ଚାଷୀଙ୍କର ପାକି। ବାକସ ମହୁ ଚାଷର ଆଦର ଇହାଦେ ବଢ଼ୁଥିବାର ବେଲ୍କେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ମା ମାନେ ବି କରୁଛନ୍ ମହୁ ଚାଷ। ଆଉ ଆମେ ମହୁ ଆମର ଏଇ ଗାଁରେ ଆମର 10 SHG ଅଛନ୍। 10 SHGରୁ ଆମେ 7 SHGରୁ 30 ଜଣ ମେମ୍ବର ହେଇକରି ଆମେ ମହୁ କ୍ଲଷ୍ଟର କରିଛୁଁ। 1.5 ଲକ୍ଷ ଟଙ୍କାର ପ୍ରୋଜେକ୍ଟ ଅଛି ଏଠି। ଆମର ଖର୍ଚ୍ଚା ହେଇଛେ ମାନେ ମହୁ ବାକ୍ସା ଆଉ ଷ୍ଟାଣ୍ଡ ସବୁ ହେଇକରି ଆମର 138,000 ଟଙ୍କା ଖର୍ଚ୍ଚା ହେଇଛେ। ଆଉ ବାକି ଆମର ମାନେ ମହୁ ଲାଗି ଖାନା ଦିଆ ହେଉଛେ, ସେଟା ଆମେ ନିଜେ ଆଣିକରି ଦେଉଛୁଁ, ତାକେ ଖାନା ଦେଉଛୁଁ। ମାନେ 3-3 ଜଣ ମା ମିଶିକରି ମାନେ ପାଲି ପାଲି କରିକିରି ଆମେ ମାନେ ସେ ଯେନ୍ ଟାଙ୍କି ବନା ହେଇଛେ ସେ ଟାଙ୍କିରେ ପାଣି ଭରୁଛୁ, ସଫା ସୁତୁରା କରୁଛୁଁ, ଆଉ ସେତାକେ ଖାନା ବି ଦିଆ ହେଉଛେ। ଆମେ ଘର କାମ ସାରିକରି ଯେତେବେଳେ ଆମେ 12-1 ବଜେ 2 ବଜେ ଯେତେବେଳେ ଆମେ ଫ୍ରି ରହେସୁଁ, ଫ୍ରି ଟାଇମ୍ରେ ଆସିକିରି ତାର କାମ କରୁଛୁଁ, ଫେର୍ ସନ୍ଧ୍ୟାରେ ଯାଇକିରି ନିଜର ଘରର କାମ କରୁଛୁଁ। ବହୁତ ବଢ଼ିଆ ଲାଗୁଛେ ଆମକେ। ଆମେ ସବୁ ମା ମାନେ ମିଶି ହସି ଖୁସି ସବୁ ମାନେ ସ୍ୱଇଚ୍ଛାରେ ନିଜର ଇଚ୍ଛାରେ ଯାହାକେ ଯାହାକେ ଆମେ ମାନେ ପାଲି ଦେଇଥିସୁଁ, ସେମାନେ ନିଜେ ନିଜେ ଆସିକିରି ସବୁ ନିଜର ନିଜର କାମ ତୁଲଉଛନ୍। ଯାହାର ଯେନ୍ ଦିନ ପାଲି ପଡ଼ୁଛେ ସେ ଆସିକିରି ନିଜର କାମ କରୁଛନ୍। ଯେନ୍ତା ଗୋଟେ ଉଦାହରଣ ଦେଖବାର୍କେ ମିଳିଛେ ଝାରସୁଗୁଡ଼ା ଜିଲ୍ଲାନେ। ଝାରସୁଗୁଡ଼ା ଜିଲ୍ଲାର କିର୍ମିରା ବ୍ଲକ ଝାରମୁଣ୍ଡା ପଞ୍ଚାୟତର ଟାଙ୍ଗରଗୋଡ଼ା ଗାଁନେ 7 SHG 30 ଜଣ ମହିଳା ମିଶିକିରି କରୁଛନ୍ ମହୁ ଚାଷ। 1.5 ଲକ୍ଷ ଟଙ୍କାର ପ୍ରକଳ୍ପ ଥିବାର ବେଲ୍କେ 138,000 ଟଙ୍କା ଖର୍ଚ୍ଚା ହେଇସାରିଲାନ। 30 ମହୁ ବାକସ କରିଛନ୍, ଜଣେ ମହିଳାକେ ଗୋଟେ ବାକସ। ନିଜର ଘରର କାମ ସାରିଲା ଉତାରୁ ଇମାନେ ଦିନର 12-1 ବଜେ ଆସିକରି ମହୁ ଚାଷେ ନିଜର ସବୁ ଧ୍ୟାନ ଲଗଉଛନ୍, ପାଲି ଉଲି କରି କାମ କରୁଛନ୍। ବହୁତ ବଢ଼ିଆ କରୁଛନ୍। ଆଉ 30 ମା ମିଶିକିରି ଇ ମହୁ କ୍ଲଷ୍ଟର ବନାଲୁ। ଆଉ ମହୁ ସବୁ ଆସିଲା ପରେ ଇ ମା ମାନେ ସବୁଦିନ ଆସୁଛନ୍ ଇନେ, ଆଉ ତାର ଦେଖରେଖ କରୁଛନ୍, ଖାଇବାର ପିଇବାର ଦେଉଛନ୍। ଇଟା ଆମେ ମହୁ ଚାଷ କରଲୁ ଯେ ଏଖେନ୍ ଛୁଆ ପିଲା ଲେଖି ପୋଷୁଛୁଁ, ଆଉ ଛୁଆମାନଙ୍କେ ଯେନ୍ତା ସେବା କରୁଛୁଁ ଏଖେନ୍ ମହୁକେ ହେନ୍ତା ସେବା କରୁଛୁଁ, ତାଙ୍କେ ଭଲ କରି ରଖୁଛୁଁ। ଆରୁ ଆମେ ଇଟା ଚାଷ ଗୋଟେ କରୁଛୁଁ, ହଁ ଖୁସି ଅଛୁ, ଆଉ ଆମକେ ଭଲ ଲାଗୁଛେ। ପହଲା ମିଟିଂ କରାଯାଇକରି ଇମାନଙ୍କୁ ମହୁ ଚାଷ ବାବଦେ ବତା ଯାଇଥିଲା, ତାରୁ ତାରୁ ଇମାନେ ଚାଷ ମୂଲ କଲେ। ପହଲା ମା ମାନେ ଡରୁଥିଲେ, ହେଲେ ପଛେ ପଛେ କାମ କଲା କି ସମକର ଭିତରେ ଚାଷ କରବାର ନେଇକରି ବନେ ତହକ ବି ଦେଖବାରକେ ମିଳୁଛେ। ଓଡ଼ିଶା ଜୀବିକା ମିଶନ ଆଡ଼ୁ ଇମାନେ ଇ କାମ ପାଇଥିବାର ବେଲ୍କେ ଗୋଟେ ବାକସନୁ 5 KG ଲେଖେନ୍ ବାହାରବା ବୋଲିକରି ଆଶ ରଖିଛନ୍, ଯେନ୍ଥିରୁ କି ଭଲ 2 ପଇସା ପାଇବେ ବୋଲିକରି ଇ ମା ମାନେ କହିଛନ୍। ଆମେ 30 ମେମ୍ବରକେ ନେଇକିରି ମାଆକେ ନେଇକିରି ମହୁ କ୍ଲଷ୍ଟରର ବିଷୟରେ ଗୋଟେ ମିଟିଂ ବୈଠକ ବସିଲୁ, ଆଉ ତାଙ୍କେ କହିଲୁ ଯେ ମହୁ ଚାଷ କରବାର୍ ଲାଗି ଉତ୍ସାହିତ ଦେଲୁ। ବୋଲେ ସେ ଗ୍ରୁପ ଗଠନ କଲୁ 28-8-2022। ଏଖେନ୍ ଇମାନେ ମହୁ ଚାଷରେ ଡରୁଥିଲେ, ପହେଲା ମହୁ ଚାଷ କରବାର୍ ଲାଗି ଆମକେ ଚାବ୍ବା ଇଏ କରବା ବୋଲି। ଯେତେବେଲେ ଆମେ ମହୁ ଚାଷ ଲାଗି ଇଣ୍ଟରେଷ୍ଟ ହେଲୁ, ଆଉ ଯେତେବେଳେ ଆସିଲା ବାକ୍ସା ଟେନ୍ ସବୁ ମହୁମାଛି ସବୁ ନେଇକିରି ଆସିଲେ, ଟ୍ରେନିଂ ଦେଲେ, ସେ ସମୟ ଏତିକା ମହୁମାଛିକେ ବି ଛିଁଲେ କରଲେ ସବୁ କଲେ, ସେ କାମୁଡ଼ିଲେନି କିଛି ନି ବୋଲେ ସେମାନେ ବହୁତ ଖୁସ୍। ଆଉ ମହୁମାଛିରେ ସବୁବେଳେ ସେବା କରୁଛନ୍, ଯତ୍ନ କରୁଛନ୍, ଆଉ ସବୁବେଳେ ତାଙ୍କର ଉତ୍ସାହ ଯେ ଆମେ କେନ୍ତାକରି ଉତ୍ପାଦନ କର୍ମୁ ଆଉ ଆଗ୍କେ ବଢ଼୍ମୁ ଏ ସବୁ ବୋଲିକିରି ସେମାନେ ବହୁତ ଖୁସିରେ ଅଛନ୍। ଆଉ ଘର ମନକେ କମ୍ ରହୁଛନ୍, ହେଲେ ମହୁ ଚାଷ କରିଛନ୍, ଜାଗାକେ ବେଶୀ ଆସୁଛନ୍, ତାକେ ଚାଟି ଚୁଟା ସବୁରୁ ଦେଖବାର୍ ଲାଗି ଖୁବ୍ ଧ୍ୟାନ ଦେଉଛନ୍। ଇଟା ଆମକେ ଓଡ଼ିଶା ଲାଇଭଲିହୁଡ଼ ମିଶନ ତରଫରୁ ସୁବିଧାକେ ଦେଲେ, ନହେଲେ 1.5 ଲକ୍ଷ ଟଙ୍କା ଅଛି ବୋଲି କହିଲେ, ଆଉ ସେ ସୁବିଧାକେ ଦେଇଛନ୍। ଗୋଟେ ଗୋଟେ ବାକ୍ସାରେ 7 କିଲୋ କହିଛନ୍ ଯେ ଏବେ ସେସୋ ଚାଷ ସେନ୍ତା କିଛି ହୋଇନି, ଫୁଲ ହେଲେ ବି ସଂଗ୍ରହ କିଛି କରିକିରି ଗୋଟେ ଗୋଟେ ବାକ୍ସାରେ 5 KG ତକ ପ୍ରଫିଟ୍ ହେବା। ୟୁପାନ୍ତ ଅଞ୍ଚଳର ମହିଳାମାନଙ୍କୁ ରୋଜଗାରର ବାଟ ଦେଖେଇଛେ ଇ ମହୁ ଚାଷ। କାରଣ ମହୁ ଚାଷଟା ଖାଲି ଗୋଟେ ଜୀବିକା ନାଇଁସେ, ଗୋଟେ କଳା ବି ଆଏ। କାରଣ ଲୋକ ମହୁମାଛିକେ ସାଧାରଣ ହିସାବରେ ଡରୁଥିବାର ବେଲ୍କେ ଦଲଦଲ ହେଇକରି ରହୁଥିବାର ଇ ମହୁମାଛିମାନଙ୍କୁ ବସା ବାନ୍ଧବାର ଲାଗି କେନ୍ତା ଗୋଟେ ଠିକ୍ ପରିବେଶ ଦିଆଯିବା ଆର୍ ଫେଣାନୁ ମହୁ ମିଲ୍ବା ଇ ସବୁ କାମ ସହଜ ନାଇଁସେ। ତ ଇ ମହିଳାମାନେ ଟ୍ରେନିଂ ନେଇକରି ଭଲସେ ଶିଖିକରି କରୁଛନ୍ ମହୁ ଚାଷ। ଯଦି ଆମେ ଦେଖ୍ମା ହେଲେ ଝାରସୁଗୁଡ଼ା ଜିଲ୍ଲାର କିର୍ମିରା ବ୍ଲକ
झारमुंडा पंचायत टांगरगड़ा गाँव र दसटा एस एस जी ग्रुप ये अच्छा गाँव में सातटा एस एस जी ग्रुप माँ मैंने मिसिकी तीस जन हो महु चाष करुछन तीसटा महु बाक्स ये जगह अच्छे जेनटा कि सका आसिक सेवा करुछन आउ गोटे गोटे बाकस रे से माने 5-7 किलो लेखा महु पाए कहकर आशा अच्छे आगे प्रकार सुविधा मिलूल से माने आउ आगे बढ़े आ दुपा रोजगार करके निजर परिवार पोषे कहकर माँ मैंने कहले तो आज भिडियो ने मुई शिवानी दे जुहार।